ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରୁ ସଂଗୃହୀତ କବିତା ରଖି ସତ୍ୟରେ ଲୟ। ଅତି ସୁକୁମାର ପିଲାଟି ଧୀରେ କହଇ କଥା, କେବେ ହେଲେ କାହା ମନରେ ଥରେ ନ ଦିଏ ବ୍ୟଥା। ମିଥ୍ୟା ପ୍ରତିଶୋଧ ତାହାର ଥାଏ ମନରେ ଭୟ, ନିର୍ଭୟ ସେ ତେଣୁ ସବୁଠି ରଖେ ସତ୍ୟରେ ଲୟ। ଥରେ ତା ଜୀବନେ ଆସିଲା ମହାସଙ୍କଟ ଏକ, ଡରି ନ ଯାଇ ସେ ରଖିଲା ନିଜ ବିବେକ ଟେକ। ଆସି ବିଦ୍ୟାଳୟ ସେଦିନ ପରିଦର୍ଶକ ଜଣେ, ପଚାରିଲେ ପ୍ରଶ୍ନ ଶ୍ରେଣୀରେ ଚାହିଁ ବାଲକ ଗଣେ। ଶବ୍ଦ ପାଞ୍ଚ ଗୋଟି ଡାକୁଛି ଲେଖ ନିର୍ଭୁଲ କରି, ବାଲକେ ଲେଖିଲେ ଉତ୍ତର ଯେଝା ସିଲଟ ଧରି। ଲେଖୁଥାଏ ବସି ପିଲାଟି କାହିଁ ନ ଚାହିଁଥିଲେ, କାହୁଁ କିଏ ଆସି ଟିପିଲା ତାର ପାଦକୁ ଧୀରେ। ଚାହିଁଲା ଚମକି ପାଖରେ ଗୁରୁ ଦିଅନ୍ତି ଠାରି, ଭୁଲ ଶବ୍ଦଟିଏ ଲେଖି ତୁ ସବୁ ଦେଲୁ ରେ ସାରି। ପାଖ ବାଲକର ଲେଖାକୁ ତୁହି ଖଞ୍ଜରେ ଦେଖି, ଶୁଦ୍ଧ କରି ସେଇ ଶବ୍ଦଟି ଦିଅ ଚଞ୍ଚଳ ଲେଖି। ଅନ୍ୟଥା କରେନି ପିଲାଟି କେବେ ଗୁରୁଙ୍କ କଥା, ଅନ୍ୟାୟ ସଂକେତ ମାତ୍ର ସେ ଆଜି ପୋତିଲା ମଥା। ଚାଲିଗଲେ ପରିଦର୍ଶକ ଯେବେ ଘଣ୍ଟାକ ପରେ, ତିଆରି ତାହାକୁ କହିଲେ ଗୁରୁ ବିରକ୍ତି ଭାବେ। ଏତିକି ନିର୍ବୁଦ୍ଧ ପିଲା ତୁ ଠାର ବୁଝିଲୁ ନାହିଁ, ଦେଖି ଲେଖିଥିଲେ ସୁନାମ ସିନା ଥାନ୍ତୁରେ ପାଇ। ବିନୟେ କହିଲା ପିଲାଟି କପି କରିବା ପରା, ଅନ୍ୟାୟ ଭିତରେ ଗୁରୁଜୀ ବଡ଼ ଅନ୍ୟାୟ ଧରା। କରିଥାନ୍ତି ଅବା କି ଭଳି ଏଡ଼େ ଅନୀତି କାମ, ଅସତ ପଥରେ ଚଲିକି କେହି ଅରଜେ ନାମ। ଅରଜିଲା ନାମ ଦିନେ ସେ ମହାଦର୍ଶ ତାରା, ରଖିଗଲା କାଳ ବକ୍ଷରେ ଏକ ଅଲିଭାଗାର। ହେଲା ଗୁରୁଙ୍କର ଗୁରୁ ସେ